ଏମାନେ ବାଇଟ୍ ଦେଉଛନ୍ତି, ବାଇଟ୍ ଉପରେ ବାଇଟ୍ ଚାଲିଛି, କଥା ଥମୁନି। ଆଉ ସେ ଯେଉଁ ନେଗେଟିଭ୍ କଥା ଆମେ କହିବୁ ନାହିଁ, ପ୍ରମିସ୍ ମୁଁ କିଏ କହୁ ମୁଁ କହିବିନି, କାରଣ ତାକୁ ନେଇକି ଆମେ ରାଜନୀତି କରିବାନି, କିନ୍ତୁ ଆମେ ସମସ୍ତେ ମିଶିକିରି ଆମେ ମାତିଛୁ କିନ୍ତୁ ହଲ୍ ଗୁଡ଼ା କରିବୁ। ଏ ଅରିନ୍ଦମ ଭାଇ ଆମର ଯାଇକି ଯୋଡ଼େ ହଲ୍ କରିଦେଲାଣି ସେପଟେ ବିଳାସପୁରରେ, ଗୋଟେ ସାଲୁଟ୍ ମାରିଦିଅ ଅରିନ୍ଦମ ଭାଇ ସାଲୁଟ। ଆଉ କଥା ଉଠୁଛି କି ଆପଣ ପ୍ରଥମେ ସମସ୍ତଙ୍କୁ ଗାଳି କରି ସୋଦିକିରି ଡାକିଦେଲେ, କିନ୍ତୁ ପାଖକୁ ଯେତେବେଳେ ସମସ୍ତେ ଆସିଲେ ଭାଇ ଭାଇ କହି କୁଣ୍ଡେଇ ଦେଲେ, ଏଇଟା ଆକ୍ଟିଂ ଥିଲା ଆମେ ସତରେ ଥିଲା ଆପଣଙ୍କର। ଯଦି ମୁଁ ଗୋଟେ କଳାକାର, ଯଦି ମୋ ନିଜ ଜୀବନ ସହିତ କଳାଟାକୁ ଦେଖେଇ ଦେଇନଥିବି, ଯଦି ସେ କଳା ନ ଫୁଟିବ ତାହେଲେ ମୁଁ କି କଳାକାର। ମୁଁ ଭାଇ ସାଟାୟାର କରିକି ମୁଁ ଦେଖିବେ, ମୁଁ ଏଇଠି ଦୁଇ ତିନି ଥର ଖାଲି ସାଟାୟାର କରିକି କମେଡ଼ି ୱେରେ ଗୋଟେ ଲୋକଙ୍କୁ କହୁଥିଲି ଯେ କାହା ମନକୁ ଦୁଃଖ ଲାଗୁ, କାହିଁକି କଥାଟା ଉଦ୍ଦେଶ୍ୟ ଥିଲା ଆମେ ସମସ୍ତେ ଏକ ଭାଇ ପଳେଇ ଆସ, ମୋର କଥା ଯେ ଭାଇ ପଳେଇ ଆସ, କୁନା ଭାଇ ପଳେଇ ଆସ, ଭାଇ ପଳେଇ ଆସ, ସବୁ ଡାକୁଥିଲେ। ଆଉ କିଛି ଯେତେବେଳେ ଆସି ସେମାନଙ୍କୁ ଦେଖିଦେଲେ ପଳେଇ ଆସିଲେ, ଯେଉଁ ଖୁସି ମାନେ ବଢ଼ିଆ ଖୁସି, ମାନେ ମନ ମାନେ ପ୍ରଫୁଲ୍ଲିତ ହୋଇଗଲା। ସେ ସାନି ସାର କାନ୍ଦିକି ଝରଝର ହେଲା, ପୁରା ଶାଢ଼ୀ ଗୋଟେ ପଣତ କାନି ଓଦା ହୋଇଗଲା, ସମସ୍ତେ ପୁରା ବୋବାଲା ମିଶିଟି ହେଲା, ଆଉ ବାଣ ଫାଣ ଫୁଟିଲା, ଅନୁଭବ ଚକାଣ୍ଡି ପକାଇ ବସିଲା। କି କଥା କହିଲେ, ଗୋଟେ ଏମ୍ପିଟେ, ହଁ ଆମର ଏମ୍ପିଟା ଆମେ ଯଦି ସମ୍ମାନ ଦେବୁନି, ଆମେ ଯଦି ହେଁ ହେଁ ବସିଦେବୁ ଆମେ ତାହେଲେ କେମିତି ଉଠିବୁ। ଆମର ଅରିନ୍ଦମ ଜେନେରାଲ ସେକ୍ରେଟାରୀ, ସେ ବିଜେଡ଼ି ଆସିକି ବସିଲା, ମୁଁ ବିଜେପିର ଅଛି ମୁଁ ବସିଲି, କଂଗ୍ରେସ ସୁରରେ ଚକାଣ୍ଡି ପକାଇ ଆସି ବସିଲି, ଆମର ମୋହନ ବିଜେପିରୁ ଆସିଗଲେ ବଡ଼ ବଡ଼ ନେତା, ସେମାନଙ୍କୁ ଦେଖ କେତେ ସହଜ, ସିଏ ବି ଚାହିଁଲେନି ରାଜନୀତି କରିବାକୁ। ସେମାନେ ଆସିଲେ ବୁଝିଲେ କଥା, କହିଲେ ଯେ ବିଧାନସଭା ଚାଲିଥାନ୍ତା ତାହେଲେ ଆମେ କଥା ଉଠାଇଥାନ୍ତୁ, ତାଙ୍କ ପାଖରେ କାମ ନାହିଁ, ସେ ପଳେଇଲେ କହିଲେ ଲାଗ ସମସ୍ତ ସହଯୋଗରେ ହେଲା। ମୁଁ ସେଥିପାଇଁ ବାରମ୍ବାର ବାରମ୍ବାର କହିଲେଣି କେହି କାହାର ମନଦୋ କରିବେନି, କୁନା ହେଇକି ବେଶୀ କଷ୍ଟ ହେଇଥିବ, ମୁଁ ତାଙ୍କୁ ଟିକିଏ ଅଲଗା ପ୍ରକାରର ଡାକିଥିଲି, ତାଙ୍କ ରାଜନୀତି କ୍ଷେତ୍ରକୁ କଥା କହିଥିଲି, କୁନା ହିଁ କଷ୍ଟ ହେଇଥିବ। ୱେଟ୍ ବିସ୍ରେ ବର୍ତ୍ତମାନ ପାୱାରଫୁଲ୍ ହେବ, ୱେଟ୍ ବିସ୍ କୁନା ଚେୟାରରେ ବସିକି ଗୋଟେ ଅର୍ଡ଼ର ଦେବ, ଅଖିଳ ନେ କୋଡ଼ିଏଟା ଫିଲ୍ମ ହଲ୍ କର, ମାତିଲି ମୁଁ ଆଉ ଦୁଷ୍ଟ କ'ଣ ହେଲି କଳାକର, ସୁସ୍ଥ ଏ ନେ 20 କୋଟି ନେ ଲୋନ୍ ହେଲା କଲି ହେଲା। ଏଇ ଦିନ ଆସିବ, ମାନେ ବିଶ୍ୱ ଥଟାରେ କହୁନି, ଏଇ ଦିନ ଅଳ୍ପ ଦିନ ଭିତରେ ଆସିବ, ତା ବାଟ ଆମେ କରୁଛୁ, ଆମେ ସବୁ ଫାଇଲ୍ ଧରିକି ଚାରିଟା ଗାଡ଼ି ଧରିକି ବୁଲୁଛୁ ବର୍ତ୍ତମାନ, ବୁଲିଲା ଭିତରେ ମିଡ଼ିଆ ଭାଇ ଗୋଟେ ମାଡ଼ି ବସୁଛନ୍ତି, କ'ଣ ଭାଇ ବଢ଼ିଆ ମିଡ଼ିଆ ଭାଇ, ଆଉ ମିଡ଼ିଆ ଭାଇମାନଙ୍କୁ କ'ଣ କହି ତ ସ୍ୱାର୍ଥର କଥା ହେଇଯିବ, ଧନ୍ୟବାଦ ଦେବି, ଧନ୍ୟବାଦ ଦେଲେ କ'ଣ ଆମ କାମଟା ହେଇଗଲା, ଆମକୁ ସ୍ୱାର୍ଥ ଦେଇସାରେ ମୋ ବଢ଼ିଆ ବଢ଼ିଆ ତା'ପରେ ବୁଲୁଛୁ ନା। ମୁଁ ଆପଣଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଗୋଟେ ଜିମ୍ କରିଛି, ସେଠି ବି ଡିକ୍ଲେୟାର କରିଥିଲି ମୋ ମିଡ଼ିଆ ଭାଇମାନେ ଯେ ଏକ୍ସରସାଇଜ୍ କରାଯିବ, ମୁଁ ମାଗଣା କହିଥିଲି ହେଲା, ସେଠି କହିଥିଲି, ଆଜି ବି କହୁଛି, କେଉଁଠି କାହାର ଗୋଟେ ବ୍ଲଡ଼ ଦରକାର ହେବ, କାହାର କେଉଁଠି ଗୋଟେ ଅସୁବିଧା, କାହାର ଗୋଟେ ଗାଁରେ ଗୋଟେ ଚାହୁଁଥିବ ମିଡ଼ିଆ ଭାଇଟେ ଯେ କାହାର ଗୋଟେ ଚକାଟେ ଦରକାର ଅଛି, ଯେଉଁ ଛୋଟ ଲୋକଟିଏ, ଯଦି ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି ଦରକାର, ଏଇ ଅଖିଳ ଭାଇ ଆପଣଙ୍କ ପାଖରେ 24 ଘଣ୍ଟା ଡ୍ୟୁଟିରେ ଅଛି ହେଲା କେବଳ। ଆଉ ଯଦି ଦେଖନ୍ତୁ ଆମର ଅର୍ଜୁନ ଭାଇ ଅସୁବିଧା ପଡ଼ିଥିଲେ, ଆମର ଯେଉଁ ପାଣିରେ ବୁଡ଼ିଗଲେ ଆମର ଭାଇ ଅରିନ୍ଦମ ଭାଇ, ତାଙ୍କ ପାଇଁ ମୁଁ ଦେଖ ଯାଇକି ସେଠି ପହଞ୍ଚିକି ସେ ପହଞ୍ଚିଥିଲି, ଏନିବଡ଼ି ବିଜୟ ସାର ଭଳିଆ ହଉ ଯାହା ବି, ମୁଁ ଭାଇ ପହଞ୍ଚେ। ଆପଣ ବିଗତ ଦିନରେ ଦେଖନ୍ତୁ ମୋର କୌଣସି ରାଜନୀତି, ମୁଁ ଗୋଟେ ଏମିତି ମଣିଷଟେ ହେବାକୁ ଚାହୁଁଛି, ମୋ ଭିତର କଥା ଆଜି ଖୋଲିକି କହୁଛି ଯେ ମୋତେ ସମସ୍ତେ ଭଲ ପାଆନ୍ତୁ, ମୁଁ ସମସ୍ତଙ୍କୁ ଭଲ ପାଏ, ଏ ଯୋଡ଼ିଏ ମୋର ନ୍ୟାରେସନ, ଆଉ ମୋତେ କିଏ ଯଦି କିଏ କ'ଣ ଭାବିବ ଯେ କିଏ କ'ଣ ମୋ ଏଗେନଷ୍ଟରେ କହିବ କହୁ, ତାକୁ ସ୍ୱାଗତ।